ଆମର ଟୀକାକରଣ ତ କଣ୍ଟିନ୍ୟୁସ୍ ଚାଲି ରହିଛି। ଗତକାଲି ଯେହେତୁ ସନ୍ଡେ ଥିଲା, ବନ୍ଦ ଥିଲା, ଶନିବାର ସୁଦ୍ଧା ଆମର ଟୋଟାଲ ରାଜ୍ୟରେ ଟୀକାକରଣ ବର୍ତ୍ତମାନ ଆମେ 17,84,839 ଜଣ ଟୋଟାଲ ହେଲ୍ଥ କେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ସିନିୟର ସିଟିଜେନ୍ ମିଶେଇକି ସେମାନଙ୍କୁ ଆମେ ଟୀକାକରଣ ଆମେ ଅଲରେଡ଼ି କରିସାରିଲୁଣି। ତାରି ଭିତରେ ଆମର ସିନିୟର ସିଟିଜେନ୍ ଅଛନ୍ତି 9,29,075 ଜଣ। ତେଣୁ ଆମର ଯେତିକି ଜନସଂଖ୍ୟାର ଏଲ୍ଡରଲି ସିଟିଜେନ୍ସ ଯେତିକି ଅଛନ୍ତି, ତା'ର ପ୍ରାୟ 20% ଆମେ ଟୀକାକରଣ ବର୍ତ୍ତମାନ ଯାକି କରିଛୁ ଏବଂ ଆମର ଟୀକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ବର୍ତ୍ତମାନ ଭ୍ୟାକ୍ସିନ୍ ବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ପଠାଇବେ ଆମକୁ। ଆସନ୍ତାକାଲି ଆମେ 370,720 ଡୋଜ୍ କୋଭିସିଲ୍ଡ ଟୀକା ପାଇବୁ। କୋଭାକ୍ସିନ୍ ଟୀକା ଆମ ପାଖରେ ପ୍ରଚୁର ପରିମାଣରେ ମହଜୁଦ ଅଛି, ଯେଉଁଟାକି ଆମର ଭୁବନେଶ୍ୱରରେ ଟୀକାକରଣ ଚାଲୁ ରହିଛି। କୋଭିସିଲ୍ଡ ଟୀକା ଯେହେତୁ ଆମର କମ୍ ଥିଲା, ଆସନ୍ତାକାଲି ଆସି ଆମ ପାଖରେ ପହଞ୍ଚିବ 370,720 ଡୋଜ୍। ତେଣୁ ଆମର ଟୀକାକରଣ କରିବାରେ କୌଣସି ଅସୁବିଧା ନାହିଁ, କଣ୍ଟିନ୍ୟୁଅସ୍ ଏଇଟା ଚାଲି ରହିବ ଆମର। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆହୁରି କିଛି ଆଡ଼ଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ଯେଉଁଟା ଆମର ପାର୍ଶ୍ୱ ପ୍ରତିକ୍ରିୟା, ତାହାର ବି କୌଣସି ସୂଚନା ଆମ ପାଖରେ ନାହିଁ। ତେଣୁକରି ଠିକ୍ଠାକ୍ ଭାବେ ଆମର ଚାଲିଛି ଟୀକାକରଣ। ସାର୍, ସାମ୍ବାଦିକଙ୍କ ପାଇଁ ଯେଉଁ ଲେଖା ହେଇଥିଲା ଟୀକାକରଣ, ତା ଷ୍ଟାଟସ୍ ସାର୍ କ'ଣ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଗୋଟେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯାଇଥିଲା, ଯାହା ବିଷୟରେ ଥିଲା ଜର୍ଣ୍ଣାଲିଷ୍ଟମାନଙ୍କର ଟୀକାକରଣ ପ୍ରାୟୋରିଟି ଗ୍ରୁପ୍ ହିସାବରେ, ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ନେବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ତା'ର କୌଣସି ଉତ୍ତର ଆସିନି।